ଚାରି ବର୍ଷର ଛଅ ମାସ ପରେ ନିର୍ବାଚନକୁ ଡିସେମ୍ବର ନିର୍ବାଚନକୁ ଆଖି ଆଗରେ ରଖି ଦୁଇ ମାସ ଭିତରେ ତିରିଶ ଜିଲ୍ଲା ବୁଲିବା, ପବ୍ଲିକ ଗ୍ରିଭେନ୍ସ ନାଁରେ ଇନାଗୁରେସନ୍ କରିବା ବାଇ ଏନ୍ ପ୍ରାଇଭେଟ୍ ସେକ୍ରେଟେରୀ, ଆଉ ଆମର କ୍ୟାବିନେଟ୍ ମିନିଷ୍ଟର୍ସ ମାନେ ଆ କରି ବସିବା ଅଫିସରେ, କାବା ହେଇକି ଦେଖିବା, ରାତିରେ ମୁଚୁଳା ଦେଇ ଘରେ କାନ୍ଦିବା ଏକୁଟିଆ, ଆଉ ମନ ଭିତରେ ବହୁତ କଥା ମୋତେ କହିବା ଯେ ପ୍ରଦୀପ ତୁ ଯାହା କରୁଛୁ ବହୁତ ଭଲ କରୁଛୁ, ଆମେ ତ କହିପାରୁନୁ ଏ କଥା ଯେଉଁ ପ୍ରକାଶ କରିବା, ଏ ଆମକୁ କେବେ ସାହସ ଦେବ? ମୁଁ ତାହା ସାଙ୍ଗରେ କନଫ୍ରଣ୍ଟ କରିବା ପାଇଁ ଚାହୁଁନି। ଆମେ ମୋର ଅନୁରୋଧ ରହୁଛି ସର୍ବସମସ୍ତ ସବୁ ଦଳକୁ ଯେ ପ୍ରକୃତରେ ଆମେ ଆମର ଗତି କୁଆଡ଼େ, ଆମର ଲକ୍ଷ୍ୟ କ'ଣ? ଆମେ ଆଦର୍ଶ କଥା କହୁଛୁ, ବିଭିନ୍ନ ଦଳର ବିଭିନ୍ନ ଦଳ ଏଷ୍ଟାବ୍ଲିଶ୍ ଅଛି, ତାଙ୍କର ଷ୍ଟେଟ୍ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେମାନେ ଆଦର୍ଶ କଥା କହୁଛନ୍ତି, ଓଡ଼ିଶାକୁ ଆମେ ଏହା କରିବୁ, ଓଡ଼ିଶାକୁ ସେୟା କରିବୁ, ଓଡ଼ିଶା ଆଗକୁ ଯିବ, ଆମର ଚିନ୍ତାଧାରା ଏହା। ଆଉ ତ ଏବେ ଏତେ ନିରବ କାହିଁକି? ଯେଉଁଟା ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ସମ୍ବିଧାନ କଥା ହେଉଛି, ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ହାୟର ଜୁଡ଼ିସିଆରିକୁ ଅନୁରୋଧ କରୁଛି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍କୁ ଅନୁରୋଧ କରୁଛି, ଆଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଚାରି ବର୍ଷ ହେଲା ଶାସନ ଚାଲିଛି, ତାହିଁରେ ୱେଦର ଇଟ୍ ଇଜ୍ ଏ କମିଟି ବି ସୁଡ଼୍ ବି କନଷ୍ଟିଚ୍ୟୁଟେଡ୍ ବାଇ ଦି ସ୍ପିକର ଲୋକସଭା, ଆର୍ ହାଇକୋର୍ଟର ଜୁଡ଼ିସିଆରି ମାନେ ଜଷ୍ଟିସ୍ କମିଟି ଗୋଟେ, ଆର୍ ସୁପ୍ରିମକୋର୍ଟର ଇନକ୍ୱାରିଂ ଦି ମ୍ୟାଟର ୱେଦର ଦି କନଷ୍ଟିଚ୍ୟୁସନାଲ ପ୍ରୋଭିଜନ ଇଜ୍ ଇମ୍ପ୍ଲିମେଣ୍ଟେଡ୍ ଲେଟର ଆଣ୍ଡ ସ୍ପିରିଟ୍ ଇନ୍ ଷ୍ଟେଟ୍ ଅଫ୍ ଓଡ଼ିଶା ବାଇ ଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଣ୍ଡ ଦି ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଓଡ଼ିଶା। ଆକୁ ତର୍ଜମା କରିବା, ନ୍ୟାୟ ଦେବାର ଆବଶ୍ୟକତା ଆଜି ହାୟର ଜୁଡ଼ିସିଆରି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରେ ରହିଛି।